ଆପଣ ବି ଯଦି 2 ମହଲା ଘର କରିବା ପାଇଁ ଯାଉଛନ୍ତି ଆଉ ଭାବୁଛନ୍ତି ମଜବୁତ ଘର କରିବା ପାଇଁ, ତାହେଲେ ଫାଉଣ୍ଡେସନ୍ ବିଷୟରେ ଜାଣିବା ନିହାତି ଦରକାର। ନହେଲେ ଘର ତ କରିଦେବେ, କିଛି ବର୍ଷ ପରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଆମେ ଯଦି ଥମ୍ବ ରୁଲ୍ ଅନୁସାରେ ଦେଖିବା, ଫୁଟିଂ ଏବଂ କଲମର ସାଇଜ୍ ଯେଉଁଟାକି ଷ୍ଟାର୍ଟ ପ୍ରୋ ସଫ୍ଟୱେରରେ ବି ଚେକ୍ ହୋଇସାରିଛି। 2 ମହଲା ଘର ପାଇଁ ମିନିମମ୍ ଫୁଟିଂ ସାଇଜ୍ 3.5 ଫିଟ୍ରୁ 4 ଫିଟ୍ ରଖିବେ, କିନ୍ତୁ ମୁଁ ରେକମେଣ୍ଡେଡ଼ କରିବି ଆପଣ 4 ଫୁଟ୍ ବାଇ 4 ଫୁଟ୍ ଖୋଳନ୍ତୁ ଏବଂ ଏହାର ଡେପ୍ଥ 4 ଫୁଟ୍ରୁ କମ୍ ଖୋଳିବେ ନାହିଁ। ସେଫ୍ ସାଇଡ଼୍ ହିସାବରେ ଆପଣ 4.5 ଫୁଟ୍ ବି ଖୋଳିପାରିବେ, ଯେମିତିକି ଏହି ଫଟୋରେ ଦେଖିପାରୁଛନ୍ତି। କିଛି ଠିକାଦାର ନିଜ ଫାଇଦା ପାଇଁ ଏଇଟା ବି ସଜେଷ୍ଟ କରନ୍ତି କି ଏତେ ପରିମାଣରେ ଗାତ ଖୋଳିବା ଆବଶ୍ୟକତା ନୁହେଁ, 2ରୁ 3 ଫିଟ୍ ଖୋଳି ଦିଅନ୍ତୁ, ଏତିକିରେ ସଫିସିଏଣ୍ଟ ହେଇଯିବ। କିନ୍ତୁ ମାଟି ଖୋଳିବା ସମୟ ଏକଥା ମନେ ରଖିବା ଉଚିତ, ଫୁଟିଂ ହାର୍ଡ଼ ଷ୍ଟ୍ରାଟା ଉପରେ ହିଁ ରେଷ୍ଟ କରେ। ଯଦି ହାର୍ଡ଼ ଷ୍ଟ୍ରାଟା ଯାଇ ଖୋଳୁନାହାନ୍ତି, ପରେ ଯେତେବେଳେ ଘର ଫାଉଣ୍ଡେସନ୍ ସେଟଲମେଣ୍ଟ କରିବା ପାଇଁ ଆରମ୍ଭ କରେ ତ ଦବିବାର ଚାନ୍ସେସ୍ ମଧ୍ୟ ଥାଏ। ଯଦି ଦବିଗଲା, କାନ୍ଥରେ କ୍ରାକ୍ ଭଳିଆ ସମସ୍ୟା ଦେଖାଦେଇପାରେ। ଫୁଟିଂ ଜାଲି କଥା ଯଦି କହିବା, ଉଭୟ ଟପ୍ ଆଉ ବଟମ୍ରେ ମିନିମମ୍ 10 mm ଡାଇରୁ ତଳକୁ ବ୍ୟବହାର କରିବେ ନାହିଁ। 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟର, ଯେମିତିକି ଏହି ଫଟୋରେ ଆପଣ ଦେଖିପାରୁଛନ୍ତି। 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟର, 10 mm ଡାୟା 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟର ହିଁ ବ୍ୟବହାର କରିବେ। ଆଉ ଗୋଟେ କଥା, କଭର ବ୍ଲକ୍ 50 mmରୁ ତଳକୁ ବ୍ୟବହାର କରିବେ ନାହିଁ। ଏହି କଭର ବ୍ଲକ୍ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। କେବେ ବି ଇଟା କି ପଥର ବ୍ୟବହାର କରିବେ ନାହିଁ। ଯଦି ଇଟା ବ୍ୟବହାର କରୁଛନ୍ତି, କିଛି ଦିନ ପରେ ଇଟା ଯେତେବେଳେ ମାଟି ସହିତ ମିଶିଯିବ, ସେତିକି ବେଳକୁ ପାଣି ପଶି ଆପଣଙ୍କର ରଡ଼୍କୁ ବି ଖରାପ କରିଦେଇପାରିବ। କଲମ ସାଇଜ୍ 9 ଇଞ୍ଚ ବାଇ 12 ଇଞ୍ଚ ରଖିବେ। ରେନଫୋର୍ସମେଣ୍ଟ 6ଟା 12 mm ଡାୟା ବ୍ୟବହାର କରିବେ। ଯେତେବେଳେ ଏଲ୍ ମୋଡ଼ୁଛନ୍ତି, 1.5 ଫୁଟ୍ରୁ କମ୍ ମୋଡ଼ିବେ ନାହିଁ। ଆଉ ରିଙ୍ଗ 8 mm ଡାୟା 6 ଇଞ୍ଚ ସେଣ୍ଟର ଟୁ ସେଣ୍ଟରରେ ବାନ୍ଧିବେ, ଯେମିତିକି ଆପଣ ଏକ୍ଜାମ୍ପଲ୍ ଆକାରରେ ଏହି ଫଟୋରେ ଶୋ କରୁଛି। କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଦେଖିଦେବା। ଫାଉଣ୍ଡେସନ୍ ଖୋଳି ସାରିଲା ପରେ ପ୍ରଥମେ ସେଣ୍ଡ ଫିଲିଂ କରିବେ 3 ଇଞ୍ଚରୁ 4 ଇଞ୍ଚ, PCC କରିବେ 4 ଇଞ୍ଚ, ଯେମିତିକି ଏହି ସେକ୍ସନ୍ ଭିୟୁରେ ସାଇଡ଼୍ ପଟେ ଆପଣ ଦେଖିପାରୁଛନ୍ତି। PCC 4 ଇଞ୍ଚ M10 ଗ୍ରେଡ୍ ବ୍ୟବହାର କରିବେ, ଯେଉଁଟାକି 1 ବସ୍ତା ସିମେଣ୍ଟ, 3 ବସ୍ତା ବାଲି ଓ 6 ବସ୍ତା ଗିଟି ଦେଇକି PCC କରିବେ। କରିସାରିଲା ପରେ ଯେତେବେଳେ ଆପଣ ଫୁଟିଂ ଆଉ କଲମ କାଷ୍ଟିଂ କରୁଛନ୍ତି, M20 ଗ୍ରେଡ୍ରେ କରିବେ। ଏଥିରେ ବି 1 ବସ୍ତା ସିମେଣ୍ଟ, 1.5 ବସ୍ତା ବାଲି, 3 ବସ୍ତା ଗିଟି। ଆଉ ଗୋଟେ କଥା ମନେ ରଖିଥିବେ, ଏଇଟା ଗୁଡ୍ କଣ୍ଡିସନ୍ ସଏଲ୍ରେ ହିଁ କରିବେ। ଯଦି ଆପଣଙ୍କର କଳା ମାଟି କିମ୍ବା ଲୁଜ୍ ମାଟି ରହିଲା, ତାହେଲେ ଷ୍ଟ୍ରକ୍ଚରାଲ୍ ଇଞ୍ଜିନ୍ ସହିତ ସମ୍ପର୍କ କରନ୍ତୁ। ଆଉ କଲମ ଟୁ କଲମ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ରଖିବେ 16 ଫିଟ୍, ତାଠାରୁ ଅଧିକ କରିବେନି। ଆଉ ଯେତେବେଳେ ଖୋଳୁଛନ୍ତି ମାଟି, ଚେଷ୍ଟା କରିବେ ହାର୍ଡ଼ ଷ୍ଟ୍ରାଟା ଯାଇ ହିଁ ଖୋଳିବେ। ଆଉ ସବୁଠୁ ଭଲ ଫୁଟିଂ ହେଉଛି ଆଇସୋଲେଟେଡ୍ ଫୁଟିଂ। ଯଦି ଆପଣଙ୍କୁ ବି এই ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।